ଓଡ଼ିଶାବାସୀ ମାନେ ଅନ୍ଧଭକ୍ତ ମାନେ କହିବାଟା ମାନେ ସମସ୍ତେ ହେଉଛନ୍ତି ଅନ୍ଧଭକ୍ତ। ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ମୁଁ ସେଦିନ କହିଥିଲି ବର୍ତ୍ତମାନ ପାଇଁ ଆପଣଙ୍କର ଓଡ଼ିଶାରେ ବିଜେପି ଯେଉଁ ସରକାର କରିଛି ତାକୁ ବର୍ତ୍ତମାନ ପାଇଁ 2 ମାସ ପୁରୀ ନାହିଁ, ପାଖାପାଖି ଆପଣଙ୍କର 39 ଦିନ ଆପଣଙ୍କର ହେଇଛି। ତ ଏହି ପରିପ୍ରେକ୍ଷୀରେ ସେଦିନ ଭିଡ଼ିଓ ଥିଲା ବର୍ତ୍ତମାନ ପାଇଁ ଯେଉଁ ଆପଣଙ୍କର ପୂର୍ବରୁ ବିଜେଡ଼ି ସରକାର ଥିଲା, ଆପଣଙ୍କର ବିଜୁ ଜନତା ଦଳ ସରକାର ଥିଲା, ତାର କିଛି ଆମର ସପୋର୍ଟର୍ସ ସେମାନେ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆର କିଛି ଆରୋପ ଆଉ ପ୍ରତ୍ୟାରୋପ କରୁଛନ୍ତି। ତ ସେହି ପରିପ୍ରେକ୍ଷୀରେ ମୁଁ କହିଥିଲି ଯେ ଆପଣ ଆରୋପ ପ୍ରତ୍ୟାରୋପ ଆପଣ କରନ୍ତୁ, ମନା ନାହିଁ। ମନେକର ଆପଣ ଯେଉଁଠି ଯାଉଛନ୍ତି ଗୋଟେ ଅଫିସରେ ଜଏନ୍ କରୁଛନ୍ତି, ଆପଣ ଇଣ୍ଟରଭ୍ୟୁ ଦେଇକି ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍ତି, ତାପରେ ଆପଣ ଚାକିରି କରୁଛନ୍ତି। ଏଇଟା ହେଉଛି ପ୍ରୋସେସ୍। ତେଣୁ ସେଇଟା ବର୍ତ୍ତମାନ ସରକାର ବର୍ତ୍ତମାନ ଆପଣଙ୍କ ଆସିକି ସେଟଅପ୍ ଆପଣ ହେଇନାହିଁ, ଯେଉଁଟାକି 22 ତାରିଖ କାଲି ଆପଣଙ୍କର ହେଉଛି ଆପଣଙ୍କର ପ୍ରଥମ ବଜେଟ୍ ଅଧିବେଶନ ଆପଣଙ୍କର ହେବ। ତେଣୁ ଏହାର ଭିତରେ କିଛି ଆପଣଙ୍କର କୌଣସି ବି କିଛି କାର୍ଯ୍ୟ ଆପଣ ସେରକମ ସୁଚାରୁ କୌଣସି ଗୋଟେ କାର୍ଯ୍ୟ ଆପଣଙ୍କ କିଛି ଅଦାବରେ ହେଇନାହିଁ। ତାରି ଭିତରେ ଆମେ ଦେଖୁଛୁ 2 ଜଣ ଭାଇ, ମୁଁ ଆଜି ତାଙ୍କ ନାଁ ନେଇକି ମୁଁ କହୁଛି, ସେମାନେ କେଉଁ ଉଦ୍ଦେଶ୍ୟରେ ରଖି ସେମାନେ କହୁଛନ୍ତି ନିଜର ଭିଓର ପାଇବା ପାଇଁ ବା ତାଙ୍କର ସବସ୍କ୍ରାଇବ୍ ବଢ଼ାଇବା ପାଇଁ ସେଟା କହୁଛନ୍ତି, ସେଇଟା ମୁଁ ଜାଣିନାହିଁ। ଜଣେ ହେଉଛି ଆପଣଙ୍କର ତପନ ବାରିକ, ଆଉ ଜଣେ ହେଉଛି ସୂର୍ଯ୍ୟକାନ୍ତ ଅଫିସିଆଲ। ଆଉ ତା ସହିତ ଆପଣ ଜାଣିଥିବେ ଆପଣଙ୍କର ଯେଉଁ ଅଛି ଆପଣଙ୍କର କଂଗ୍ରେସର ଆମର ଯେଉଁ କଂଗ୍ରେସର ଯେଉଁ ଉମାକାନ୍ତ ପାଣିଗ୍ରାହୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ତା ଘର, ସେ ଜାଣିଥିବେ। ସିଏ ତାର ମତିଗତି ଆପଣ ଜାଣିଥିବେ, ସିଏ କେତେ କେଉଁ କଥା କହୁଛି ସେଇଟା କେହି ବି ଆପଣଙ୍କର ସମସ୍ତଙ୍କୁ ଜଣା। ତେଣୁ ଏଇ ଯେଉଁ 2 ଜଣ ମୁଁ କହିଲି, ଇଏ ହେଉଛି ପକ୍କା ହେଉଛି ଇଏ ବିଜେଡ଼ି। ସିଏ 2 ଜଣ କାହାକୁ ଆକ୍ଷେପ କରୁଛନ୍ତି ନା ସୋସିଆଲ ଟକ୍ ଯେଉଁ ପ୍ରକାଶ ଯେଉଁ ଅଛି ସେ ତାକୁ 2 ଜଣ ସେ ହେଉଛି ଆକ୍ଷେପ କରୁଛନ୍ତି। ୟାରି ଉପରେ ଆଜି ମୁଁ କହିବା ପାଇଁ ଯାଉଛି। ତ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ ସୁପ୍ରିମକୋର୍ଟରେ ଆପଣଙ୍କର ଆଇନ ବି ଅଛି, ଆପଣ କାହାକୁ ବି ଆପଣଙ୍କର କରିପାରିବେ, ଆପଣଙ୍କର ଆକ୍ଷେପ ପ୍ରତ୍ୟାରୋପ କରିପାରିବେ, ସେଇଟା କେହି ଆପଣ ବାଧା ହେଇପାରିବେନି। ଠିକ୍ ଅଛି, ଆପଣ ଆଗେ ମାନେ କରନ୍ତୁ, ଆପଣ ଦୋଷ ଦୁର୍ବଳ କାଢ଼ନ୍ତୁ, ସେଇଟା ଆମେ କୌଣସି କିଛି ବାଧା ଦେଉନାହୁଁ। ଏହା ପୂର୍ବରୁ ଆପଣ ବିଜେଡ଼ିର ଆପଣ ଯେଉଁ ସରକାର ଥିଲା ସେଠି ବି ଆପଣଙ୍କର ତା ଏଗନେଷ୍ଟ ବି ବହୁତ କହୁଥିଲେ, କେହି ବି ଆପଣ ଯାଇକି ଥାନାରେ ଆପଣ ଯଦି କାହାକୁ ଯଦି ଅଧିକ କିଛି ହେଲା ଥାନାରେ ବି ତାକୁ ଏଫଆଇଆର ଦିଆଯାଉଥିଲା, ସେ ଯାଇକି ବସୁଥିଲେ। ଏ ହେଉଛି ଆପଣଙ୍କର ତପନ ବାରିକ ଯେଉଁ ସେ ତା ଧୁମ୍ ଧରିଛି ଆପଣଙ୍କର ଯେଉଁ ସୋସିଆଲ ଟକ୍, ତାକୁ ବହେ ତାକୁ ଶୋଧୁଛି। ସେ ଆପଣ ବି ତାଙ୍କ ଭିଡ଼ିଓ ଆପଣ ଦେଖୁଥିବେ ବି, ସେ ଆଉ ଏ ସୂର୍ଯ୍ୟକାନ୍ତ ଅଫିସିଆଲ ଯେଉଁ ଅଛି ସିଏ ହେଉଛି ଆପଣ ଉମାକାନ୍ତ ପାଣିଗ୍ରାହୀ, ତାକୁ ଶୋଧୁଛି। ସେ କହୁଛି ଯେ ଗୋଟେ ୱାର୍ଡ଼ ବି କହୁଛି ଗୋଟେ ଅନ୍ଧଭକ୍ତ, ଗୋଟେ ୱାର୍ଡ଼ ତାର ହେଉଛି ଅନ୍ଧଭକ୍ତ। ସେଇ ୱାର୍ଡ଼ଟାକୁ ବି ମୁଁ ସେ କହୁନି, ଆପଣ ଜାଣନ୍ତୁ ଅନ୍ଧଭକ୍ତ। ସେ କହୁଛି ଅନ୍ଧଭକ୍ତ ମାନେ ଏଇଟା ଜାଣନ୍ତୁ ଯେ ୱାର୍ଡ଼ଟା ହେଉଛି କେତେ ଭୟଙ୍କର। ଯେଉଁ କହୁଥିଲେ ଓଡ଼ିଶାର ଅନ୍ଧଭକ୍ତ ମାନେ ମାନେ ବିଜେପିକୁ ଭୋଟ ଦେଇଛନ୍ତି, ଭୋଟ ଦେଇକି ଜିତେ। ଓଡ଼ିଶାବାସୀ ମାନେ ଅନ୍ଧଭକ୍ତ ମାନେ କହିବାଟା ମାନେ ସମସ୍ତେ ହେଉଛନ୍ତି ଅନ୍ଧଭକ୍ତ। ମାନେ ନିଜେ ହେଉଛି ଏଇଟା ହେଉଛି ଆପଣ ଦେଖନ୍ତୁ, ଏଇ ଜିନିଷଟା ଯଦି ଧରାଯାଏ ନିଜେ ବି ସେ ଫସିବ। ମାନେ ସେ କାହାକୁ କ'ଣ କହୁଛି ନିଜେ ଜାଣିପାରୁନି। ଓଡ଼ିଶାବାସୀ ମାନେ ଅନ୍ଧଭକ୍ତ। ସେ ଯେଉଁ ଅନ୍ଧଭକ୍ତ ଯେଉଁ ଭୋଟ ଦେଇଥିଲେ, ମାନେ ଓଡ଼ିଶାବାସୀ ଆମେ ହେଉଛୁ ଅନ୍ଧଭକ୍ତ, କେବଳ ତୁ ହେଉଛି ତୋ ଆଖି ତୁ ହେଉଛି ଦେଖୁଛୁ, ଆମେ ସବୁ ଅନ୍ଧ ସବୁ। ଏଇଟା ହେଉଛି ତା କହିବା କଥା। ତୁ ସେ ଅନ୍ଧଭକ୍ତ ଯଦି ଅଛି ତୁ ଓଡ଼ିଶାରେ କାହିଁ ରହିଛୁ କାହିଁକି? ତ ଏଇଟା ତ ଅନ୍ଧ ମାନେ ଏଇଟା ତ କେହି ନାହାନ୍ତି, ଏଠି ସବୁ ଅନ୍ଧଭକ୍ତ ମାନେ ଅଛନ୍ତି। ତୁ ଭଲ ତୁ ମାନେ ବାহিର ପଳା। ଦର୍ଶକ ବନ୍ଧୁ, ଏଇଟା ମୁଁ କହିବାର ଥିଲା। ମୋ କହିବା କଥା, ଆପଣ ବର୍ତ୍ତମାନ ଆପଣଙ୍କର ଯେଉଁ ରାଜନୀତି ଜାତୀୟ ସ୍ତରରେ ଆପଣଙ୍କର ମାନେ ଗଲାଣି, ବର୍ତ୍ତମାନ ଆପଣ ଜାଣିଥିବେ ଆଜି ହେଉଛି ଆପଣଙ୍କର ମୋହନ ମାଝୀ ଆପଣଙ୍କର ଓଡ଼ିଶା ମୁଖ୍ୟମନ୍ତ୍ରୀ, ସେ ବି ଆପଣଙ୍କ ବିରୋଧୀ ଯେଉଁ ନେତା ଆମର ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ପାଖକୁ ଯାଇଥିଲେ। କାରଣ ସେମାନେ ହେଉଛନ୍ତି ତାଙ୍କ ଲେବୁଲର ଠିକ୍ଠାକ୍ ଅଛନ୍ତି। ଆଉ ତମେ କାହିଁକି ମାନେ ତମ ଭିତରେ ଝଗଡ଼ା ଲାଗୁଛ? ମୋ କଥା, ତମେ ଯଦି କହୁଛ କିଛି ପ୍ରମାଣ ରଖି ଗୋଟେ କୁହ। ବର୍ତ୍ତମାନ ପାଇଁ ତମ ପାଖରେ କିଛି କହିବାର ବି ଅଧିକାର ନାହିଁ। କାହିଁକି ନା 24 ବର୍ଷ ତମେ ଶାସନ କରୁଛ, ସିଏ ବି ଆପଣ 20 ବର୍ଷ କରିଛି, ମୁଁ କହୁଥିଲି 50 ବର୍ଷର ଉର୍ଦ୍ଧ୍ୱ ସେମାନେ ଶାସନ କରୁଛନ୍ତି। ଓଡ଼ିଶା 50 ବର୍ଷ ଶାସନ କରିବା ଭିତରେ ତମେ କ'ଣ କରିଛ ଓଡ଼ିଶାବାସୀ ଭଲ ଭାବେ ଜାଣିଛ। ଯଦି ତମେ ଭଲ କାମ କରିଥାନ୍ତ ଏଥିରେ ଚେଞ୍ଜ ହେଇନଥାନ୍ତା। ଯାହା ଆପଣଙ୍କର ମାନେ ପ୍ରତିଶ୍ରୁତି ଦିଆହେଇଥିଲା, ଗୋଟେ ବିଜେପି ସରକାର ଦେଇଥିଲା, ସେ ବର୍ତ୍ତମାନ ଯେ ପ୍ରତିଶ୍ରୁତି ପାଳନ କରିବା ପାଇଁ ଯାଉଛି। ଆପଣ ଶ୍ରୀମନ୍ତ୍ରୀ ପାଖରୁ ଆରମ୍ଭ କରିକି ଆପଣ ସାମ୍ବାଦିକମାନଙ୍କୁ ଆପଣଙ୍କର ଲୋକସେବା ଛାଡ଼ିକି ମାନେ ଛାଡ଼ିବା,
ଯାହା ଯାହା ଆପଣ ପଦକ୍ଷେପ ନେଇଥିଲେ ଆପଣଙ୍କର ଯେଉଁ ଯାହା ଆପଣଙ୍କ ଶ୍ରୀଭଦ୍ର ଯୋଜନା ବି ଆପଣଙ୍କର ଲାଗୁ ହେବ, ଆପଣ ଭତ୍ତା ବି ଆପଣଙ୍କର ବୃଦ୍ଧି ହେବ, ଏରକମ ସବୁ ପ୍ରକାର ଆପଣ ଯାହା ଯୋଜନା ଯୋଗାଇଲେ ସେଟା ସେ ହେଉଛି ବୃଦ୍ଧି ହେବ। ସେଟା ମୁଁ ସେଟା ମାନେ କହିବିନି, ଆପଣ ନିହାତି ଭଲ ଭାବେ ଜାଣିଥିବେ। ଏବେ ବର୍ତ୍ତମାନ କାହାକୁ ବି କାରଣ ଆମଠାରୁ ଜନସାଧାରଣ ବହୁତ ଆପଣ ଜାଣିଛନ୍ତି, ସମସ୍ତଙ୍କ ପାଖରେ ମାନେ ମୋବାଇଲ ବର୍ତ୍ତମାନ ଅଛି। ତେଣୁ ତମେ ଲୋକଙ୍କୁ ମାନେ ଭୁଆଁ ବୁଲେଇ ପାରିବ, ଲୋକ କ'ଣ ମାନେ ଯୋଜନା ହେଉଛି ନ ହେଉଛି ସେମାନେ ଭଲ ଭାବେ ଜାଣିଛନ୍ତି। ଲୋକ ଏକୁଟାକୁ ଆର ପ୍ରତ୍ୟାହାର କଲେ କୌଣସି କିଛି ମିଳିବନି। ତେଣୁ ଚ୍ୟାନେଲ ଖୋଲିଛ, ନିଜ ଭିତରେ ସେଇ ଭାଇଚାରା ସମ୍ପର୍କ ରଖ। ଆଜି ନେତାମାନେ ଯେକୌଣସି ଦଳର ହଉ, ଆଜି ସେ ବିଜେଡ଼ିରେ ଅଛନ୍ତି, କାଲି ସେ ବିଜେପି ଯାଉଛନ୍ତି, ବିଜେପିରେ ଅଛନ୍ତି ବିଜେଡ଼ି ଯାଉଛନ୍ତି, ସିଏ ଆପଣଙ୍କର ଯାଉଛନ୍ତି। କିନ୍ତୁ ତମ ଭିତରେ ଯେଉଁ ଏଇ ଯେଉଁ ସମ୍ପର୍କ ଖରାପ କରୁଛ, ଇଏଟା ହେଉଛି ମାନେ ଲାଷ୍ଟକୁ ନିଜ ଭିତରେ ଏଇଟା ଝଗଡ଼ା ଏମିତି ଲାଗିବ। ତେଣୁ ସେଇ ଅନୁସାରେ ମୁଁ ଏଇ ଭିଡ଼ିଓଟି କରିବାର ଉଦ୍ଦେଶ୍ୟ, ନିଜ ଭିତରେ ସଂଯୋଗତା ରଖ। କଣ୍ଟାକ୍ଟ ବହୁତ ଅଛି, ବହୁତ ଆପଣଙ୍କର ଅନ୍ୟକୁ ଗାଈ ଦେଇକି ମାନେ ଏବେ ବର୍ତ୍ତମାନ ଯାହା ଗୋଟେ ଭଲ ଖରାପ କଣ୍ଟାକ୍ଟ ଯଦି ପକେଇଲେ ଲୋକମାନେ ଦେଖିବେ, ତା ବୋଲି ନୁହେଁ ଆପଣ ଖରାପ କଣ୍ଟାକ୍ଟ ନିଜକୁ ଆପଣଙ୍କର ଖରାପ କରିବେ। ଆଜି ତମେ ଯେଉଁ ଅନ୍ୟକୁ ଗାଈ ଦେଉଛ, ନିଜକୁ ସେଇଟା ଖରାପ ଲାଗୁଛି। ତେଣୁ ସେଇଥିପାଇଁ ସରକାରକୁ ସମୟ ଦିଅ, ସରକାର ହେଉଛି କ'ଣ କରୁଛି ନ କରୁଛି ଦେଖ, ତାପରେ ହେଉଛି ତା ଦୋଷରୂପଟା କାଢ଼ିବ। ନହେଲେ ଅଯଥା ବର୍ତ୍ତମାନ ପାଇଁ ସେ ହେଉଛି ବକିବା, ସେଇଟା ହେଉଛି ଏଇଟା ମୂର୍ଖାମିର ପରିଚୟ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନେ କହିଗଲି ଯେଉଁ ଆଜିକାର ଟପିକ୍ରେ ଯେଉଁ ଥିଲା, ଯେଉଁ କିଛି ନଈ ନ ଦେଖୁଣୁ ଆପଣ ନଙ୍ଗଳା ହେଉଛନ୍ତି ଯେଉଁ ଭାଇମାନେ, ସେମାନଙ୍କ ପାଇଁ ମୋ ତରଫରୁ ଗୋଟିଏ ମାନେ କହିବାର ଥିଲା। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ତ ଆଜିକା ଭିଡ଼ିଓକୁ ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲରେ ଅଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ମତାମତ କମେଣ୍ଟରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।